ଯିବା ଆସିବା କରନ୍ତି ଏ ରୋଡ଼ରେ ଆପଣମାନେ ଯେତେବେଳେ ଯାଉଛନ୍ତି ସାବଧାନତାରେ ଯାଆନ୍ତୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଙ୍କ ପୀଠରେ। ଚୂଳ ସମର୍ପଣ ମଣ୍ଡପ, ତାପରେ ଏପଟେ ପୂଜା ସାମଗ୍ରୀ ଦୋକାନ, ପୋଲିସ ବିଟ୍ ହାଉସ୍। ଏମିତି କିଛି ଭିଉ। ସାଙ୍ଗମାନେ ଆମେ ଭୋଗ କରିଦେଇଛୁ। ଏବେ 1 ବାଜିଗଲାଣି, ମନ୍ଦିର ବନ୍ଦ ହୋଇଯାଇଛି। 1ରେ ବନ୍ଦ, ଫେରେ 3ଟାରେ ମନ୍ଦିର ଖୋଲା ହେବ। ଆମେ ଆଉ ରେକର୍ଡ଼ କରିପାରିନଥିଲୁ ଭୋଗ କରିନୁ ଯେତେବେଳେ। ଆମେ ଭୋଗ କରିସାରି ଏବେ ବୁଲାବୁଲି କରୁଛୁ। ଏଠି ସବୁ ଫଟୋ ଉଠାନ୍ତି ମାଙ୍କ ମନ୍ଦିର ଆଗରେ। ଦେଖୁଛୁ ନା କଳସ ପାଣି ବାହାରିବ। ମଧୁର ପାଣି, ପୁରା ମଧୁର ପାଣି। ଏଠି ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଠି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଏଠି ସବୁ ଫଟୋ ଉଠାନ୍ତି। ଏଠି ATM ବି ଅଛି, ଆବଶ୍ୟକ ହେଲେ ପଇସା ବି ଉଠେଇ ପାରିବେ। ପଇସା ଉଠେଇବି। ଏଠି ଛୋଟ ଛୋଟ ଗଛ ଲଗା ହେଇଛି, ପାହାଡ଼ ଭଳିଆ ଭିଉ କରାହେଇଛି, ଦେଖିପାରୁଥିବେ।
ଚାରିପଟୁ ବି ଆସିବୁ ସବୁ ପଟେ ପଶି ପାରିବୁ ବାହାରି ପାରିବୁ ସବୁ ପଟେ ଦେଇ। ପାଖରେ ଉଠେଇକି ନେଲେ କଣ ଚାଲିଛି? କଣ କହିଲୁ ଏଠି ନଡ଼ିଆ ଛଡ଼ା ମାଙ୍କର ଏଠି ଗାଡ଼ି ଗାଡ଼ି ନଡ଼ିଆ ଲାଗେ। କେଉଁଠିକି ଯିବା? ଆସୁନ ଏଇପଟେ। ହାତୀ ପୁରା ବୋବାଲ ହେଇଛି। ତା ଭିତରେ ପଶିକି ଫଟୋ ଉଠିବେ। ବାଘ ସେଇଠି ମାଙ୍କର ଘୋଡ଼ା। ମାଙ୍କର ଘୋଡ଼ା। ପଟେ ଗେଟ୍ ଏଇ ମାଙ୍କର ବସ୍ ଦୂରଯାତ୍ରୀମାନଙ୍କୁ ଆଣିବାରେ ସୁବିଧା କରନ୍ତି ଯାତ୍ରା। ଓ ଏଇଟା ବୁଲାବୁଲି କରିବା ପାଇଁ ଟ୍ରାଭେଲ୍ସ। ଟ୍ରାଭେଲ୍ସ। CCTV लागू बंद ଫଟୋ ଘର ମାଙ୍କର ଦର୍ଶନ କରି ଘର ହବ ଆସିଗଲା। ଏବେ 2 ସମୟ ଚାଲିଛି ସବୁ ଜାଗା ଦେଖିବାକୁ ଘଟଗାଁ ତାରିଣୀ ମନ୍ଦିରର। ଖାଲି ବାଧ୍ୟ କରୁଛୁ ବୋଲି ଯିବା କଥା କହୁଛୁ ଆଉ ଘରକୁ ନା। ଖରାଟା ବୋଲି ଆସୁନୁ ରଖି ତ କ'ଣ କରିବି। ବୁଝିଲୁ ସାଙ୍ଗ। ପିଇବା ପାଇଁ ସେଇଠି
ଫଟୋ ଉଠେଇବା। ଯେତେ କଷ୍ଟରେ ଥା ମନ୍ଦିରକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଦୁଃଖ କଷ୍ଟ ସବୁ ପଳେଇବ। ସତରେ ଯେତେ ଟେନସନ୍ ଥାଉ ମନ୍ଦିରକୁ ସେ ଗଲା ହେଉଛି ଆମର ମାଙ୍କର ମନ୍ଦିର।